ଦେଶରେ କମିଛି ବେକାରୀ ହାର। ଲକଡାଉନର ପୂର୍ବ ସ୍ତରକୁ ଦେଶର ବେକାରୀ ହାର ଫେରି ଯାଇଛି। ସେଣ୍ଟର ଫର ମନିଟରିଂ ଅଫ ଇଣ୍ଡିଆନ ଇକୋନୋମିର ରିପୋର୍ଟ ଅନୁସାରେ ଜୁନ 21 ରେ ସମାପ୍ତ ସପ୍ତାହରେ ଦେଶର ବେକାରୀ ହାର 8.5% ରେ ପହଞ୍ଚିଛି। ଏପ୍ରିଲ ଓ ମେ ମାସରେ ଲକଡାଉନ ଚାଲିଥିବା ବେଳେ ଦେଶର ବେକାରୀ ହାର ସର୍ବୋଚ୍ଚ ସ୍ତର ଛୁଇଁଥିଲା। ସିଏମ୍ଆଇଇର ରିପୋର୍ଟ ଅନୁସାରେ ମେ 24 ସମାପ୍ତ ସପ୍ତାହରେ ଭାରତର ବେକାରୀ ହାର 24.3% ଥିଲା। ଏହାର ପୂର୍ବ ସପ୍ତାହରେ ଏହା 24% ଥିଲା। ଲକଡାଉନର 8 ସପ୍ତାହରେ ଭାରତର ବେକାରୀ ହାର ହାରାହାରି 24.2% ରହିଥିଲା। ଲକଡାଉନ ପୂର୍ବରୁ ମାର୍ଚ୍ଚ ମାସରେ ଏହା 8.8% ଥିଲା। ହାରାହାରି ଭାବେ ଏପ୍ରିଲରେ ଦେଶର ବେକାରୀ ହାର 27% ଥିବାବେଳେ ମେ ମାସରେ ତାହା 29%କୁ ବଢ଼ିଥିଲା। ମନରେଗା ଓ ଖରିଫ ଫସଲ ଯୋଗୁଁ ଗ୍ରାମାଞ୍ଚଳରେ ବେକାରୀ ହାର କମିଥିବା ସେଣ୍ଟର ଫର ମନିଟରିଂ ଅଫ୍ ଇଣ୍ଡିଆନ ଇକୋନୋମିର ରିପୋର୍ଟରେ କୁହାଯାଇଛି। ତେବେ ଜୁନ୍ ତୃତୀୟ ସପ୍ତାହରେ ବେକାରୀ ହାର କମିବା ସରକାରଙ୍କୁ ଆଶ୍ୱସ୍ତ କରିବା ନେଇ ଆଶା କରାଯାଉଛି। ତେବେ ସହରାଞ୍ଚଳରେ ବେକାରୀ ହାର ଏବେ ବି ଚିନ୍ତାର କାରଣ ପାଲଟିଛି। ଜୁନ୍ ତୃତୀୟ ସପ୍ତାହରେ ଏହା 11.2% ରହିଛି। ତେବେ ଗ୍ରାମାଞ୍ଚଳରେ ଏହା 7.26%କୁ ହ୍ରାସ ପାଇଛି। ବ୍ୟୁରୋ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।